ଆପଣ ଦୃଶ୍ୟ ଦେଖାଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏଇଠି ଯୋଗ ଦେବେ ଏବଂ ଯେଉଁ ଅଛନ୍ତି ଯେଉଁ ପିଲାମାନେ ହୁଅନ୍ତୁ ବୁଦ୍ଧିଜୀବୀ ହୁଅନ୍ତୁ ଯୋଗ ଦେଇଛନ୍ତି ଏଇଠାରୁ ହିଁ ଆରମ୍ଭ ହେବ ରନ୍ ଫର୍ ୟୁନିଟିର କାର୍ଯ୍ୟକ୍ରମ ଆପଣ ଦେଖିବେ ଦୃଶ୍ୟ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଲେଣି ଆପଣଙ୍କୁ ଦୃଶ୍ୟ ଦେଖାଉଛି ତମାମ ଏ ଅଞ୍ଚଳର କଟକ ନୁହଁ କଟକ ବାହାରୁ ମଧ୍ୟ ଏଥିରେ ଯୋଗ ଦେବା ପାଇଁ ସମସ୍ତେ ଆସିଛନ୍ତି ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି କିଛି ସମୟ ଦେଖନ୍ତୁ ପହଞ୍ଚି ସାରିଲେଣି ଏବଂ ଭିଜୁଆଲ ଦେଖିପାରୁଥିବେ ଆପଣ ପ୍ରଥମେ ନେତାଜୀଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତି ରହିଛି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ଶହୀଦ ପାର୍କ ରହିଛି ଶହୀଦ ପାର୍କ ପର୍ଯ୍ୟନ୍ତ ଏ ଯେଉଁ ରହିଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ସେଟା ସେ ପର୍ଯ୍ୟନ୍ତ ଯିବ ତେଣୁ ମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯିବ ପହଞ୍ଚିଛନ୍ତି ଏବଂ ସେତେବେଳେ ଧୀରେ ଧୀରେ ଯାଉଛନ୍ତି ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଯାଉଛନ୍ତି ଆଉ କିଛି ସମୟର ଅପେକ୍ଷା କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।